एबे त्रिस्तरीय निर्वाचन पई गाँ गाँ रे छक छक रे रास्ता घाट रे एबे प्रार्थी मानकर भिड़ किए गोलापी स्वप्नर प्रतिश्रुति देउछि त किए माछ मांस मद दे भोट किनिया पई प्रयास करुछि। किंतु आमे एपरी एक व्यक्ति पाखरे अछु जे कि हाथरे ना पोसिंग कार्ड अछि ना टंका पैसा मद मांस दे भोट किनिबार इच्छा अछि। किंतु कानी पताई पणत पताई भोट भिक्षा करछन्ति डोर टू डोर बोली आमे एपरी एक प्रार्थी कथा कहचु जे कि सरपंच पूर्व थिले एवं पांच वर्ष धरी पंचायत रे सरपंच कार्य तुलाइथिले एबे पुनी सरपंच पई मन बोलाइछन्ति एपरिक मध्य लोकंक दुख सुखरे साथी होई पांच वर्ष निरछिन्न भाव रे कार्य करथुवार अनेक नजर अछि। एवं पंचायतवासी प्रतिक्रिया आमे मध्य सुनुथिले कि जो भई बाबा पांच वर्ष कार्य कले आज भी तांक मुंड उपरे खंडे छात घर टिके करि पाले नै एपरी मध्य चित्र आमे से सरपंच पाखरे अछु। आमे अछु कांडगदा पंचायत सरपंच प्रार्थी गदा बड़ाल पाखरे जिए कि एबे ब्रह्मगिरी ब्लॉक रे विशेष चर्चार साउंछन्ति कारण एथिपाई तांकर किछि वीडियो एबे सोशल मीडिया रे वायरल हेउछि डोर टू डोर बुली पणत पताई भोट भिक्षा करछन्ति। आलोचना करबा आम सहित गदा बड़ाल अछन्ति आज्ञा जतेबे निर्वाचन आछे नामांकन भरले केते उत्साह सह नामांकन भरतिले? ମୁଁ ପବ୍ଲିକ ମତ ନେଇଥିଲି ଗାଁ ଗାଁ ବୁଲିଥିଲି ଗୋଟିଏ ଟଙ୍କା ନେଇ ନଥିଲି ଯିଏ ଯାହା ସେବା ଦେଇଥିଲା ମୁଁ ଠିକ୍ସେ କରିଥିଲି ମୁଁ ଟଙ୍କାଟା ବିନା କିଛି କାମ ସବୁ କରିଦେଇଥିଲି ଗୋଟିଏ ବୟସିଲେ ଘଣ୍ଟା ଆସିଥିଲା ବନ୍ୟାରେ ମୁଁ ଥିଲି ସରପଞ୍ଚ ମୁଁ 7-11 ଥିଲି ସରପଞ୍ଚ ଟଙ୍କାଟିଏ କାର୍ଡ଼ରୁ ନେଇନାହିଁ ଏ ଜନସାଧାରଣ ଜାଣିଛନ୍ତି ମୁଁ ବୁଲି ବୁଲି ପଚାରିଲି ମୁଁ ସରପଞ୍ଚ ପାଇଁ ଛିଡ଼ା ହେବି ସମସ୍ତେ ହଁ କଲେ ତମେ ଛିଡ଼ା ଆମର ତମେ ଠିକ ନେତା ଟଙ୍କାଟି ନିଅନ୍ତି ଆମଠୁ ଆପଣ କେଉଁ ମସିହାରେ ଆପଣ କେଉଁ ମସିହାରେ କାଣ୍ଡଗଦା ପଞ୍ଚାୟତର ସରପଞ୍ଚ ଭାବରେ ଥିଲେ ନିର୍ବାଚିତ ହୋଇଥିଲେ? ମୁଁ 7-11 ସରପଞ୍ଚ ଥିଲି ସେହି ସମୟରେ ଗୋଟେ ବନ୍ୟା ଆସିଥିଲା ସେ ବନ୍ୟାରେ କଲେକ୍ଟର ସାହେବ ଆସିଥିଲେ ବନ୍ୟା ଫିଲ୍ଡକୁ ଆସିଥିଲେ ମୁଁ ତାଙ୍କୁ ନିବେଦନ କରିଥିଲି ତାଙ୍କୁ ପାଦ ତଳେ ପଡ଼ିଥିଲି ମୁଁ କହିଲି ସାର୍ ରକ୍ଷା କରନ୍ତୁ ମୋ ପବ୍ଲିକ କି ସେ କହିଥିଲେ ଠିକ୍ ଅଛି ମୁଁ ତମ ପାଇଁ ସବୁ ବ୍ୟବସ୍ଥା କରିଦେଉଛି 15 ଖାଦ୍ୟର ବ୍ୟବସ୍ଥା କଲେ ରାସ୍ତାଘାଟ କରିବା ପାଇଁ ସମସ୍ତ ଟଙ୍କା ଦେଲେ 2200 ବି ଦେଇଥିଲେ ମୁଁ ଗୋଟିଏ ଟଙ୍କା ନେଇନାହିଁ ଗୋଟିଏ 82 ଟଙ୍କା ଆସିଥିଲା ଏ ଜନସାଧାରଣ ଚାହିଁଲାରୁ ମୁଁ ଛିଡ଼ା ହେଇଛି ଭୋଟ ଭିକ୍ଷା କରୁଛି ମୁଁ ଗରିବ ଲୋକ ମୋର ବାସ୍ତବରେ ଆଜ୍ଞା ଗଦାବୁ ଆମେ ଦେଖୁଛେ ଆପଣ ଡୋର୍ ଟୁ ଡୋର୍ ବୁଲିକି ହାତରେ ପୁସିଂ କାର୍ଡ଼ ନାହିଁ ଏବେ ମଧ୍ୟ ଯଦି ନିର୍ବାଚନ କଥା କହିବାକୁ ଯିବା ପ୍ରାର୍ଥୀମାନଙ୍କ କଥା କହିବାକୁ ଯିବା ବେଶ ଜାକ ଜମକରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀମାନେ କିନ୍ତୁ ଆମେ ଦେଖିଲୁ ଆପଣ ଭିନ୍ନ ଢଙ୍ଗରେ କି ଗାମୁଛା ପଣତ କାନି ଦେଖାଇ ଭୋଟ ଭିକ୍ଷା କରୁଛନ୍ତି ଡୋର୍ ଟୁ ଡୋର୍ ବୁଲିକି ଉଦ୍ଦେଶ୍ୟ କ'ଣ ବାସ୍ତବରେ ଏଭଳି ଭାବରେ ଆପଣ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲାଇଲେ? ମୁଁ ଗଲେ ପବ୍ଲିକଙ୍କ ସେବା ଠିକ୍ ପାଇବେ ମୁଁ ଯେଉଁଭଳିଆ ସେବା କରୁଥିଲି ପବ୍ଲିକ ଜାଣିଛନ୍ତି ମୋର ବିଶ୍ୱାସ ଅଛି ପବ୍ଲିକଙ୍କ ଉପରେ ମୁଁ ଭୋଟ ପାଇବି ମୁଁ ପବ୍ଲିକ ସେବା କରିବି ଏଥିପାଇଁକା ମୁଁ ମନ ବଳାଇଛି ପବ୍ଲିକ ସେବା ପାଇଁକା ମୁଁ କିନ୍ତୁ ଆଜ୍ଞା ଆମେ ତ ଦେଖୁଛେ ନା ଅନେକ ପ୍ରାର୍ଥୀମାନେ ଅଛନ୍ତି ଯେଉଁମାନଙ୍କ ହାତରେ ପୁସିଂ କାର୍ଡ଼ ଅଛି ପୁରା ପୁରା ପୁସିଂ କାର୍ଡ଼ ଏପରିକି ମଧ୍ୟ ଚର୍ଚ୍ଚା ହୁଏ ମଦ ମାଂସ ଦେଇକି ଭୋଟ କିଣନ୍ତି ଆପଣ କେଉଁଭଳି ଭାବରେ କାଣ୍ଡଗଦା ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ଭିକ୍ଷା କରିବେ? ମୁଁ ଭୋଟ ଭିକ୍ଷା କରୁଛି ଭୋଟ ନିବେଦନ କରୁଛି ଯଦି ମୋତେ ନ ଦେବେ ଭୋଟ ଭିକ୍ଷା ମୁଁ ଶେଷରେ ଧାରିବି ଜୀବନ ମୋତେ ଟିକେ ଦେବେ ଅଗ୍ନିଦାନ ମୋ ଏଇ ନିବେଦନ। ନିଶ୍ଚିତ ଭାବରେ ଇଏ ଥିଲା ଗଦା ବଡ଼ାଳଙ୍କ ପ୍ରତିକ୍ରିୟା। ବାସ୍ତବରେ ଯେତେବେଳେ ନିର୍ବାଚନ ଆସିଛି ଅନେକ ନେତାମାନେ ମଧ୍ୟ ଗାଁ ଗାଁରେ ଏବେ ମାନେ ପଇଁତରା ମାରୁଛନ୍ତି ଗାଁ ଗାଁରେ ମଧ୍ୟ ଏବେ ବି ନେତାମାନଙ୍କର ଭିଡ଼ ଦେଖିବାକୁ ମିଳୁଛି କାରଣ କାହିଁକିନା ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି କିଏ ସରକାରଙ୍କର ଗୋଲାପୀ ଗୋଲାପୀ ସ୍ୱପ୍ନ କଥା କହିକି ଲୋକଙ୍କ 5 ଭୂଆଁ ବୁଲାଉ ତ କିଏ ବିକାଶମୂଳକ କାର୍ଯ୍ୟ ନାଁରେ ମଧ୍ୟ ଲୋକଙ୍କୁ ଦୁହାଇ ଦେଇ ମଧ୍ୟ ଲୋକଙ୍କ ଭୋଟ ଜିଣିକି 5 ପୁଣି ଲୋକଙ୍କୁ ମଣ୍ଡୁଆ ବନାଉଛନ୍ତି। କିନ୍ତୁ ଆମେ ଯେଉଁ ପ୍ରାର୍ଥୀଙ୍କ ପାଖରେ ଆଲୋଚନା କରୁଥିଲୁ ଆପଣ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ଗଦା ବରାଳ ଯେ ଅଛନ୍ତି କାଣ୍ଡଗଦା ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ମଧ୍ୟ କହିବା କଥା ହେଉଛି କି ଆମେ ସେ ବହି କିଛି ମଦ ମାଂସ ଦେଇକି ଭୋଟ କିଣିବା ନାହିଁ ଆମେ ମଧ୍ୟ ପଣତ ପତେଇ ଭୋଟ ଭିକ୍ଷା କରୁଛୁ ଯଦି ପଞ୍ଚାୟତବାସୀ ଆଶୀର୍ବାଦ କରନ୍ତି ତେବେ ଆମେ ନିର୍ବାଚନରେ ପୁଣି ବାଜିମାତ କରିବା। ଆଲୋଚନା କରିବା ଯେଉଁ ମାଆମାନେ ବା ଯେଉଁ ପଞ୍ଚାୟତବାସୀ ଯେଉଁମାନେ କି ଗଦା ବଡ଼ାଳଙ୍କୁ ସମର୍ଥନ ଜଣାଉଛନ୍ତି ତାଙ୍କ ସହିତ ଅଛନ୍ତି ବା ସେତେବେଳେ ଡୋର୍ ଟୁ ଡୋର୍ ବୁଲୁଥିଲେ ଆମେ ମଧ୍ୟ ଚିତ୍ର ଦେଖୁଥିଲେ ଅନେକ ଲୋକେ ମଧ୍ୟ ତାଙ୍କୁ କିଛି ଆର୍ଥିକ ସହାୟତା କରିଥାନ୍ତି ବା ବାସ୍ତବରେ ଗଦା ବଡ଼ାଳଙ୍କର କେମିତି ସେ ଯେଉଁ ନେତା କେମିତି ନେତା? ନେତା ତ ଆମେ ତାଙ୍କୁ କେବେ ଜାଣିନୁ ସେ ନେତାରେ ଛିଡ଼ା ହେଇଥିଲେ ହେଲା ଏବେ ବି ସେ ଯେଉଁ ଜିନିଷଟା କହୁଛନ୍ତି ସେ ବି ଆଗାମୀକି ଆସିଲେ ବି କରିପାରିବେ। ଆପଣ ଦେଖୁଛନ୍ତି ଅନେକ ନେତାମାନେ ଆପଣ ଗାଁକୁ ତ ଆସୁଥିବେ ଆମ ନେତା ଭାଇ ଆମର କିଛି କରିନାହାନ୍ତି ଦେଖନ୍ତୁ ଆପଣ ଘରକୁ ନଡ଼ିଆ ଗଛ ବାରମ୍ବାର ପଡ଼ି ଘର ଭାଙ୍ଗୁଛି କେଉଁ ନେତା ଆମ ପାଇଁ କିଛି କରିବାର ନାହିଁ
ହଁ ଆବଶ୍ୟକ ପଡ଼ିଲେ ଆମେ ସବୁ କରିଦେବୁ, ହାତ ଯୋଡ଼ି ଦେଉଛନ୍ତି, ଆମର କିଛି ହେଇନି, ଘର ଦ୍ୱାରକୁ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ, ଯେଉଁ ନେତାମାନେ ବି ଆସୁଛନ୍ତି ସେମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ କି ସେଭଳି କିଛି ମଧ୍ୟ ଉନ୍ନତି କରିନାହାନ୍ତି। କଥାବୁ ଆମେ ଜାଣିବା, ଅନେକ ନେତାମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କର ବାସ୍ତବରେ ପ୍ରତିଶ୍ରୁତି ଗୁଡ଼ିକ ସବୁ କ'ଣ? ପ୍ରତିଶ୍ରୁତି ମୁଁ ଦେଇଥିଲି ଯେ ପଞ୍ଚାୟତକୁ ପାଣି ଦେବି, ସେଥିପାଇଁ ନଦୀ ବନ୍ଧ ଆଣିଥିଲି, ନଦୀ ବନ୍ଧ ବିକେ ପଟ୍ଟନାୟକ କମିଶନର ବି ଜୀବିତ ସେ ମହାମାନ୍ୟ ଆମର ହାଡ଼ୁଆ ନଦୀକି କରିଦେଇଥିଲେ ଏବଂ ପଚାରିଥିଲେ ଯେ ପାଣିଟା କେଉଁଠୁ ଯିବ। ମୁଁ କହିଲି ଆଜ୍ଞା ଆପଣଙ୍କ ବ୍ୟାରେଜ୍ ଠୁ ଯିବ, କେଉଁ ବାଟ ଦେଇଯିବ? ମୁଁ କହିଲି ହାଡ଼ ନଦୀ ବାଟ ଦେଇଯିବ, କେଉଁଠି ପଡ଼ିଲେ ହେବ? ମୁଁ କହିଲି ଭୁବନେଶ୍ୱରରେ ପଡ଼ିଲେ ହେବ, ସେଥିପାଇଁକି ମୋର ସେକ୍ରେଟାରୀ ଥିଲେ ନୀଳଭଟ୍ଟ, ମୁଁ ସଭାପତି ଥିଲି ପାଣି ପଞ୍ଚାୟତର। ସେ ମହାମାନ୍ୟ ଏବେ ବଞ୍ଚିଛନ୍ତି, ବିକେ ପଟ୍ଟନାୟକ କମିଶନର ଥିଲେ ଇରିଗେସନ, ସେ ସାଙ୍କ୍ସନ୍ କରିଦେଇଥିଲେ 2,31,00,000। ସେଇ ଟଙ୍କାରେ କିଛି କାମ ହେଇଛି, ଆଉ କିଛି ଟଙ୍କାର ଆବଶ୍ୟକତା ସେ କିଏ ବି ବୁଝୁଛି, କିଏ ଶୁଣୁଛି? ଚାଷୀଙ୍କୁ ତା କିଏ ବୁଝିବ? ମୁଁ ନିବେଦନ କରୁଛି ଯଦି ଚାଷୀ ଭାଇମାନେ ମୋତେ ଭୋଟ ଦାନ ଦେବେ, ମୁଁ ସରକାରୀ ସ୍ତରରେ ଟଙ୍କା ଆଣିକି ତାଙ୍କର ପୁଣି ଚାଷୀ ଭାଇମାନଙ୍କର ମନୋକାମନା ପୂର୍ଣ୍ଣ କରିବି। ଆଜ୍ଞା ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି, ଆପଣମାନଙ୍କର ସବୁ ଯେଉଁ ମୁର୍ଦ୍ଦା ନେଇକି ଭୋଟରମାନଙ୍କ ପାଖରେ ଭେଟୁଛନ୍ତି, କିନ୍ତୁ ଗଦା ବରାଙ୍କର ଗୋଟେ ନୂଆର ଚର୍ଚ୍ଚା କି କିଛି ଢେଗ ମାଧ୍ୟମରେ ସେ ଭୋଟ ବିକ୍ଷା କରନ୍ତି, ସେ ବାସ୍ତବରେ କ'ଣ ସବୁ ମୁର୍ଦ୍ଦା ଗୁଡ଼ିକ ଢେଗ ମାଧ୍ୟମରେ କ'ଣ ସେ ମୁର୍ଦ୍ଦା ଗୁଡ଼ିକ ରହିଛି? ଇଏ ମୁଁ କହୁଛି ଏଇଟା ହେଉଛି ଭୋଟ ଭୋଟ ମାସ, ଆଇଁଷ ମାସ, ମାଉଁସ ମାସ, ଇଏ ସରିବ ଗୋଟିଏ ମାସ, ରହିବ 5 ବର୍ଷ। 5 ବର୍ଷ ଲୋକ ହତାଶ, ଲୋକ କରୁଛନ୍ତି ଅବିଶ୍ୱାସ, ଇଏ ମଦ ମାଂସ ସରିବ ଗୋଟିଏ ମାସ, ରହିବ 5 ବର୍ଷ। 5 ବର୍ଷରେ ଲୋକ ହୁଅନ୍ତି ସର୍ବନାଶ, ଲୁଟପାଟ କରିକି ଲୋକ କରୁଛନ୍ତି ସର୍ବନାଶ, ଇଏ ପଞ୍ଝା ବଦମାସ ବାହାରିବା ଦରକାର। ଏବେ ଆଉ କିଛି ମଧ୍ୟ ଆପଣଙ୍କର ମଧ୍ୟ ଚର୍ଚ୍ଚା ହୁଏ କି ସୋସିଆଲ ମିଡ଼ିଆରେ ମଧ୍ୟ ଆଉ କିଛି ଆପଣଙ୍କର ଯେଉଁ ମୁର୍ଦ୍ଦା ଗୁଡ଼ିକ ଢେଗ ମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୁଏ, ବାସ୍ତବରେ ଆଉ କ'ଣ ସବୁ ମୁର୍ଦ୍ଦା ଗୁଡ଼ିକ ଢେଗ ମାଧ୍ୟମରେ ରହିଛି? ଇଏ ଦେଖନ୍ତୁ ଏବେ ତ ବିଜେଡ଼ି ଦଳ ଫାଳ ଫାଳ, ବିଜେଡ଼ି ଦଳ ଦେହରୁ ଓଇଲାନି ଝାଳ, ଏ ନେତା ପ୍ରବଳ, ମୁଁ ଗଦାବଳ, ଇଏ ଏଠି କଣ୍ଟି ପାରୁନାହାନ୍ତି, କେତେ ଅଛି ପାଣି କେତେ କଣ୍ଟିବେ ଥଳ, ପବ୍ଲିକ ତ ହେଲାଣି ଗଦାବଳ ପାଇଁ ପ୍ରବଳ, ଇଏ ତ ସବୁ ଫାଳ ଫାଳ, ଆଙ୍କଠୁ ବୋଇଲାନି ଝାଳ। ଆଉ କିଛି ମଧ୍ୟ ଆମେ ଜାଣିବାକୁ ଚାହିଁବୁ, କାରଣ କାହିଁକି ନା ଗଦାବଳକୁ ନେଇକି ବ୍ରହ୍ମଗିରି ବେଶ ଚର୍ଚ୍ଚା, କାରଣ ଗଦାବଳ ଅନେକ ଢେଗ ମାଧ୍ୟମରେ ମଧ୍ୟ ନିଜର ମୁର୍ଦ୍ଦା ଉପସ୍ଥାପନ କରିଥାନ୍ତି ମୁର୍ଦ୍ଦା ଗୁଡ଼ିକ, ଏବଂ ଅପରିପକ୍ଷରେ ମଧ୍ୟ ଗଦାବଳଙ୍କ ପ୍ରଚାର ମଧ୍ୟ ନିଆରା ଢଙ୍ଗରେ। ଆଉ କିଛି ଯଦି କିଛି ଢେଗ ଅଛି ଆମେ ମଧ୍ୟ ଜାଣିବାକୁ ଚାହିଁବା, ଏ ଯେଉଁ ନେତା ଇଏ ଭାବୁଛନ୍ତି ଆମ ମୁଣ୍ଡରେ ପକେଇଦେବେ ଛତା, ଇଏ ଯେଉଁ ରୁଦ୍ର ଖରା ଇଏ ହେବେ ଅବସ୍ଥା, ଇଏ କରନ୍ତୁ ଆସେ ସିଏ ବ୍ୟବସ୍ଥା ହବ ବ୍ୟବସ୍ଥା, ଇଏ ହେବେ ଅବସ୍ଥା, ଇଏ ରୁଦ୍ର ଖରା ବୋଲେ ଆଙ୍କ ମୁଣ୍ଡରେ କିଏ ପକେଇଦେବ ଛତା, ଇଏ ପଞ୍ଜେ ହିନସ୍ତା, ଇଏ ପ୍ୟାଣ୍ଟ ସାର୍ଟର ନଥା। ନିଶ୍ଚିତ ଭାବରେ ଏ ଥିଲା ଗଦାବରାଙ୍କ ପ୍ରତିକ୍ରିୟା ଯେତେବେଳେ ସରପଞ୍ଚ ପ୍ରାର୍ଥୀ ଭାବରେ ସେ କାଣ୍ଡଗଦା ପଞ୍ଚାୟତରୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଆରା ଢଙ୍ଗରେ ମଧ୍ୟ ସେ ଭୋଟ ଭିକ୍ଷା କରୁଛନ୍ତି, ପଣତ ପୋତାଇ ଡୋର୍ ଟୁ ଡୋର୍ ବୁଲିକି ଭୋଟ ଭିକ୍ଷା କରୁଛନ୍ତି, ଏପରିକି ମଧ୍ୟ ତାଙ୍କର ଯେଉଁ ମୁର୍ଦ୍ଦା ଗୁଡ଼ିକ ରହିଛି ଆପଣ ମଧ୍ୟ ଶୁଣିଥିଲେ, ଢେଗ ମାଧ୍ୟମରେ ମଧ୍ୟ ସେ ମୁର୍ଦ୍ଦା ଗୁଡ଼ିକ ଉପସ୍ଥାପନ କରୁଛନ୍ତି। ସେ ମଧ୍ୟ ଆଶା ରଖିଛନ୍ତି ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯଦି କାଣ୍ଡଗଦା ପଞ୍ଚାୟତବାସୀ ତାଙ୍କୁ ମଧ୍ୟ ଭୋଟ ଦେଇକି ବିଜୟ କରିବେ, ତେବେ ନିଶ୍ଚିତ ଭାବରେ ବିକାଶମୂଳକ କାର୍ଯ୍ୟ କରିବେ ବୋଲି ଏ ପ୍ରତିଶ୍ରୁତି ଦେଉଛନ୍ତି। ଗଦାବ ଆମେ ମଧ୍ୟ ଜାଣିବା, 5 ବର୍ଷ ଆପଣ 2007-11 ପର୍ଯ୍ୟନ୍ତ ସରପଞ୍ଚ ଭାବରେ ଆପଣ ନିର୍ବାଚିତ ହୋଇଥିଲେ, କେତେ ଆପଣଙ୍କର ବିକାଶ କେତେ ହୋଇଛି? ପଞ୍ଚାୟତ ବିକାଶ ଛାଡ଼ି ଦିଅନ୍ତୁ, ଆପଣଙ୍କ ବିକାଶ କଥା କହିବା ଆଦି, ଘର ଖଣ୍ଡେ ଅଛି ତ? ମୋର ଖଣ୍ଡେ ଘର ନାହିଁ କି ମାଣ ସମ୍ପତ୍ତି ନାହିଁ, ମୁଁ ଯାହା ପଇସା ପାଇଛି ପବ୍ଲିକ ଦିଅନ୍ତି ମୁଁ ସେଠି ବାଣ୍ଟି ଦେଇ ପଳେଇ ଆସେ। ଏବେ ଆମେ ଶୁଣୁଥିଲେ ଆପଣ ମଧ୍ୟ 2007 ଆପଣ ଜମିବାଡ଼ି ବିକିକି ନିର୍ବାଚନ ଲଢ଼ୁଥିଲେ, ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବାରେ ଏତେ ଆଗ୍ରହ ଉତ୍ସାହ କ'ଣ ପାଇଁ? ଏ ପବ୍ଲିକ ସେବା ପାଇଁ, ପବ୍ଲିକ ସେବା ତ ନାହିଁ ଜୀବନ ରଖିବି କାହିଁ, ଯଦି ପବ୍ଲିକ ସେବା ନ ମିଳିବ ବଞ୍ଚିବି ନାହିଁ, ହାରିବି ଜୀବନ। ସମସ୍ତେ ମିଶିକି ଦେବେ ଅନ୍ନଦାନ, ସମସ୍ତେ ମିଶିକି ଦେବେ କାଠଦାନ। ନିଶ୍ଚିତ ଭାବରେ ଏ ଥିଲା ଗଦାବଳଙ୍କ ପ୍ରତିକ୍ରିୟା, ଆମେ ଆଲୋଚନା କରିଥିଲେ ଗଦାବଳ ଯିଏ କାଣ୍ଡଗଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କର ପ୍ରତିଶ୍ରୁତି ଶୁଣିଲେ, ତାଙ୍କର ମଧ୍ୟ କଥା ଶୁଣିଲେ ଆପଣଙ୍କୁ କେଉଁଠି ନା କେଉଁଠି ହୃଦୟଙ୍ଗମ ହେଉଥିବ। ବାସ୍ତବରେ ସବୁ ନେତା ନୁହନ୍ତି କି ମଦ ମାଂସ ଦେଇ ଭୋଟ କିଣିବା, ଅନେକ କିଛି ନେତା ଅଛନ୍ତି ଯେଉଁମାନେ କି ଲୋକଙ୍କ ମନ ଜାଣିବା, ମନ ଜାଣିକି ଭୋଟ ଭିକ୍ଷା କରୁଛନ୍ତି ଗଦାବଳ। ତେବେ ଆମେ ମଧ୍ୟ ଏପରିକି ମଧ୍ୟ କହିପାରିବା ଯେ ପଞ୍ଚାୟତବାସୀ କାହା ମୁଣ୍ଡରେ ସୁନା କୋଷ ଢାଳୁଛନ୍ତି ତାହା ତ ଆଗାମୀ ଦିନ ଜଣାପଡ଼ିବ, କିନ୍ତୁ ଯେଉଁ ଗଦାବଳଙ୍କ ପ୍ରତିକ୍ରିୟା ଥିଲା ତାହା କେଉଁଠି ନା କେଉଁଠି ହୃଦୟସ୍ପର୍ଶୀ ବା ଏପରିକି ମଧ୍ୟ ଲୋକଙ୍କୁ କିଛି ନା କିଛି ଏହା ସ୍ପଷ୍ଟ ଭାବରେ ସୂଚନା ଦେଉଥିବ କି ବାସ୍ତବରେ ଟଙ୍କା ପଇସାରେ ପ୍ରଲୋଭିତ ହୁଅନ୍ତୁ ନାହିଁ, ସଠିକ୍ ଭାବରେ ଯିଏ ପ୍ରାର୍ଥୀ ବିକାଶ କରିବ ତାକୁ ହିଁ ଭୋଟ ଦିଅନ୍ତୁ। ଏହା ହେଉଛି ଗଦାବଳଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲେ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍।